ଥିବା ବେଳେ ବଜେଟ୍ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଆଲୋଚନା କାଳରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ। ପ୍ରଥମ ତିନି ଦିନ ଭଳି ନବଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଧାନସଭା ଭିତରେ ଓ ବାହାରେ ଘେରିବାକୁ ଯୋଜନା କରିଛି ଦଳ। କଂଗ୍ରେସ ବି ନବଦାସଙ୍କ ହତ୍ୟାକାଣ୍ଡ ସହ ଚାଷୀ ଏବଂ ବେକାରୀଙ୍କୁ ପ୍ରସଙ୍ଗ କରିବ। ଶାସକ ବିଜେଡି କହିଛି ସରକାରଙ୍କୁ ଘେରିବା ବଦଳରେ ନିଜେ ଘେରରେ ପଡ଼ିଛନ୍ତି ବିରୋଧୀ। ବିଧାନସଭାରେ ତାତି ମନ୍ତ୍ରୀ ନବଦାସଙ୍କ ହତ୍ୟାକାଣ୍ଡକୁ ନେଇ ଥମୁନି ରାଜନୀତି। ବଜେଟ୍ ଅଧିବେଶନର ପ୍ରଥମ ତିନି ଦିନ ଗୃହ ହୁଲସ୍ତୁଲ ହୋଇଥିବା ବେଳେ ଚତୁର୍ଥ ଦିନରେ ବଜେଟ୍ ଓ ଚାଷୀ ପ୍ରସଙ୍ଗରେ ଗୃହ ସରଗରମ ରହିଥିଲା। ଦୁଇ ଦିନ ବିରତି ପରେ ସୋମବାରଠୁ ପୁଣି ଚାଲିବ ଗୃହ। ପ୍ରଥମ ପର୍ଯ୍ୟାୟରେ ତିନିଟି କାର୍ଯ୍ୟଦିବସ ବାକି ଥିବା ବେଳେ ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ଆଲୋଚନା କାଳରେ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ ବିଜେପି। ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ଘେରିବାକୁ ମୁଖ୍ୟ ବିରୋଧୀ ଦଳ ଯୋଜନା କରିଛି। ସେହିପରି 28 ତାରିଖରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ମନ୍ତ୍ରୀ ନବଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ନହେବା ଯାଏଁ ଚୁପ୍ ବସିବ ନାହିଁ ବିଜେପି। ବିଧାନସଭାରେ ମୋସନ ଆକାରରେ ଆଲୋଚନା ହୋଇଥିଲେ ରହସ୍ୟ ଉପରୁ ପରଦା ହଟିନି। ସଂଖ୍ୟାଗରିଷ୍ଠତା ବଳରେ ବିଧାନସଭାରେ ବିରୋଧୀଙ୍କୁ ଚପାଇ ଦେଉଛନ୍ତି। ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ହତ୍ୟାକାଣ୍ଡର କାରଣ କ'ଣ ଓ ହତ୍ୟାକାଣ୍ଡ ପଛରେ କିଏ, ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ଲଢ଼େଇ ହେବ। ଖର୍ଚ୍ଚ ଦାବି ଆଲୋଚନା ସହ ଅନ୍ୟ ଫୋରମରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ପ୍ରଶ୍ନ କରିବ ବିଜେପି। ଏହା ବାଦ ଚାଷୀଙ୍କ ସମସ୍ୟାକୁ ଦଳ ପ୍ରସଙ୍ଗ କରିବ। ସେପଟେ ପୁନର୍ବାର ନବଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ସହିତ ଚାଷୀ ଓ ବେକାରୀ ସମସ୍ୟାକୁ ଉଠାଇ ସରକାରଙ୍କୁ ଜବାବ ମାଗିବ କଂଗ୍ରେସ। ଏଇଟା ଯଦି ସରକାର ସଂଖ୍ୟାଗରିଷ୍ଠତାର ଗର୍ବରେ ବିଧାନସଭାରେ ଚପେଇ ଦେବା ପାଇଁ ଚାହିଁବେ, ଯାହା କିଛି ହେବ ରାଜରାସ୍ତାରେ ପୁଣି ହେବ। ଏଇ ଇସ୍ୟୁକୁ ଆମେ ଛାଡ଼ୁନ, ଏଇ ଇସ୍ୟୁକୁ ସାଧାରଣ ଲୋକଙ୍କ ପାଖକୁ ଆମେ ନେବୁ। ତାପରେ ଅନ୍ତ କୁଆଡ଼େ ହେଲା, ଅନେକ ଅନେକ ଫୋରମ ଅଛି ଯେଉଁଥିରେ ଆଲୋଚନା ହେଇପାରିବ। ଚାଷ ଚାଷୀମାନଙ୍କୁ ମଣ୍ଡି ଜରିଆରେ ଧାନ କିଣା ଯାଉନି, ପ୍ରତିଦିନ ଚୋରି ଡକାୟତ ବଢ଼ି ଚାଲିଛି, ବ୍ରାଉନ ସୁଗର ଗଞ୍ଜେଇ କାରବାର ବଢ଼ି ଚାଲିଛି, ବେକାର ସମସ୍ୟା ବଢ଼ି ଚାଲିଛି। ଏ ସମସ୍ତ ବିଷୟ ବିଧାନସଭାରେ କାଲିଠୁ ଚର୍ଚ୍ଚା କରାଯିବ। ଶାସକ ଦଳ ବି କାଉଣ୍ଟର ଷ୍ଟ୍ରାଟେଜି କରିଛି। ଆରମ୍ଭରୁ କେନ୍ଦ୍ର ବିରୋଧୀ ନାରା ନେଇ ବିଜେଡି ଚେକ୍ ଦେବା ସହ ବିରୋଧୀଙ୍କୁ ସିଧାସଳଖ କାଉଣ୍ଟର କରିସାରିଛି ବିଜେଡି। ଖର୍ଚ୍ଚ ଦାବି ଆଲୋଚନା କାଳରେ ବି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ଦଳ ସ୍ଥାନିତ କରିବାକୁ ଯୋଜନା କରିଛି। ଶାସକ ବିଜେଡି କହିଛି ବିରୋଧୀ ଦଳ ଯେତେ ପ୍ରସଙ୍ଗ ଆଣିଛନ୍ତି ତାକୁ ଶାସକ ଦଳ ଗ୍ରହଣ କରି ଆଲୋଚନା କରିଛନ୍ତି, କିନ୍ତୁ ସରକାରଙ୍କୁ ଘେରିବାକୁ ଯେତେ ପ୍ରସଙ୍ଗ ଉଠାଇଛନ୍ତି ସେ ଘେରରେ ନିଜେ ପଡ଼ିଛନ୍ତି। ପ୍ରସଙ୍ଗ ତାଙ୍କ ପାଖରେ ନାହିଁ, କିନ୍ତୁ ବିଜେଡି ପାଖରେ ରହିଛି କେନ୍ଦ୍ର ଅବହେଳା ପ୍ରସଙ୍ଗ। ବିରୋଧୀ ଦଳ ଆଜି ପର୍ଯ୍ୟନ୍ତ ଯେତେଗୁଡ଼ା ପ୍ରସଙ୍ଗ ଉଠାଇଛନ୍ତି ଘେରିବା ପାଇଁ, ସେ ଘେରରେ ସେ ନିଜେ ପଡ଼ିଛନ୍ତି। କାରଣ ପ୍ରସଙ୍ଗ ତାଙ୍କ ପାଖରେ ନାହିଁ, ପ୍ରସଙ୍ଗ ଆମ ପାଖରେ ଅଛି। କେନ୍ଦ୍ରର ଅନେକ କଥାରେ ଚରମ ଅବହେଳା ଅଛି ରାଜ୍ୟ ପ୍ରତି, ସେ ଘେରରେ ସବୁବେଳେ ବିରୋଧୀ ଦଳବାଲା ପଡ଼ିଛନ୍ତି, ବିଶେଷ କରି ବିଜେପି ଦଳ ପଡ଼ିଛି। ଲମ୍ବା ଅଧିବେଶନ, ବିରୋଧୀଙ୍କ ହାତରେ ପ୍ରସଙ୍ଗର ଲମ୍ବା ତାଲିକା। ନବଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ଏକ ପ୍ରକାର ମୁହାଁମୁହିଁ ହୋଇଥିବା ବେଳେ ଆଗକୁ ବି ଗୃହ ସରଗରମ ରହିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଅଧିକ ସୂଚନା ଦେବା ପାଇଁ ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ମହେଶ, ଶୁକ୍ରବାର ଆମେ ଦେଖିବା ଗୃହ ସୁରୁଖୁରୁରେ ଚାଲିଥିଲା, ଏବଂ ଯଦି ଆଜି କହିବା ଯେଉଁଭଳି ଭାବରେ ମନ୍ତ୍ରୀଙ୍କ ହତ୍ୟାକୁ ନେଇକି ପ୍ରସଙ୍ଗ କରିବ ବିଜେପି ଏବଂ ହୋହାଲ୍ଲା କରିବ, ଏ ନେଇ ମଧ୍ୟ ସୂଚନା ମିଳୁଛି। କୁହାଯିବ ଆଉ ଏଇ ଯୋଉ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଏବଂ ଏଇ ଯୋଉ ଆସନ୍ତା ବୁଧବାର ଦିନ ପ୍ରଥମ ପର୍ଯ୍ୟାୟ ଶେଷ ହେଉଛି, ତା ପୂର୍ବରୁ ଆଜି ନିଶ୍ଚିତ ଭାବରେ ପୁଣି ଗୃହ ସରଗରମ ରହିବ। କାରଣ ପୂର୍ବରୁ ଯେତେବେଳେ ଶୁକ୍ରବାର ଦିନ ଯୋଉ ବନ୍ଦ ରହିଥିଲା ଗୃହ, ସେତେବେଳେ ଚାଷୀ ପ୍ରସଙ୍ଗକୁ ବିରୋଧୀ ନେଇକି ହଟ୍ଟଗୋଳ କରିଥିଲେ ଏବଂ ତାକୁ ବାଚସ୍ପତି ଗ୍ରହଣ କରିଥିଲେ, ଏବଂ ମୋସନ ଆକାରରେ ଆଜି ଆଲୋଚନା ହେବ ଏବଂ ଏହା ବାଦ ରାଜ୍ୟପାଳଙ୍କ ଏହା ବାଦ ବଜେଟ୍ ଉପରେ ମଧ୍ୟ ଆଲୋଚନା ହେବ। ଅନ୍ୟପକ୍ଷରେ ନବଦାସଙ୍କର ଯୋଉ ହତ୍ୟାକାଣ୍ଡ, ନବଦାସ ହତ୍ୟାକାଣ୍ଡ ସେ ପ୍ରସଙ୍ଗକୁ ନେଇକି ମଧ୍ୟ ଯଦିଓ ଗୃହରେ ନିୟମ ରହିଛି ଯେ ମସନ ପରେ ଆଲୋଚନା ହେବ, ପ୍ରାୟ ସେ ପ୍ରସଙ୍ଗ ଉଠିନଥାଏ, କିନ୍ତୁ ଏହାର ଭିନ୍ନ ଦିଗକୁ ନେଇକି ପୁଣି ଆଜି ବିରୋଧୀ ଉଠାଇ ପାରନ୍ତି ଏବଂ ସେ ସମ୍ପର୍କରେ ଆଲୋଚନା ହେବ। ଏବଂ ଆଜି ମଧ୍ୟ ଯଦି କୁହାଯିବ ଚାଷୀ ଏବଂ ମନ୍ତ୍ରୀ ନବଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ,
ୟାକୁ ନେଇକି ଗୃହ ସରଗରମ ରହିବ ଏବଂ ଇଏ ଯଦି କୁହାଯିବ ଯେଉଁଭଳି ଭାବରେ ଯଦି ବାଚସ୍ପତି ଗୋଟେ ଦୁଇ ଦିନ ଧରିକି ଯଦି କୁହାଯିବ ଯେ ସୁରୁଖୁରୁରେ ଗୃହ ଚାଲିଥିଲା ପୁଣି ଆଜି ବିରୋଧୀ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବେ ଏବଂ ଚାଷୀ ପ୍ରସଙ୍ଗ ଏବଂ ପୁଣି ଏ ଯୋଉ ମନ୍ତ୍ରୀ ନବ ଦାସଙ୍କ ଯୋଉ ହତ୍ୟାକାଣ୍ଡ ପ୍ରସଙ୍ଗ ଏ ପ୍ରସଙ୍ଗରେ ସେମାନେ ପୁନର୍ବାର ଆଜି ତାଙ୍କର ଆଜି ତାଙ୍କର କଡ଼ା ଆଭିମୁଖ୍ୟ ଗୃହରେ ଦେଖିବାକୁ ମିଳିପାରେ ଏବଂ ଏହା ବାଦ ଆଜି ଯଦି କୁହାଯିବ ଯେହେତୁ ଆଜି ରହିଛି ହୋମ୍ ଡିପାର୍ଟମେଣ୍ଟର ମଧ୍ୟ କ୍ୱେଶ୍ଚିନାନ୍ସ ରହିଛି ଗୃହ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଅର୍ଥ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ପ୍ରଶ୍ନକାଳରେ ଯଦି ପ୍ରଶ୍ନକାଳ ଚାଲେ ସ୍ୱାଭାବିକ ହୁଏ ତାହେଲେ ଗୃହ ବିଭାଗର ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯାହାକୁ ବିରୋଧୀ ସବୁବେଳେ ମୁଦ୍ଦା କରି ଆସିଛନ୍ତି ସବୁବେଳେ ପ୍ରସଙ୍ଗ କରି ଆସିଛନ୍ତି ସେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମଧ୍ୟ ଆଜି ମଧ୍ୟ ଇଏ ଗୋଟେ ସରଗରମ ରହିବ ଏବଂ ବିଭିନ୍ନ ପ୍ରସଙ୍ଗ କଥା ଯଦି କୁହାଯିବ ଯେ ରାଜ୍ୟର ତମାମ ଯୋଉ ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ପ୍ରସଙ୍ଗକୁ ବିରୋଧୀ ଉଠାଇବେ ଏବଂ ଶାସକ ଦଳ ତରଫରୁ ଯଦି କୁହାଯିବ ଯେ କେନ୍ଦ୍ରୀୟ ଅବହେଳାକୁ ସେମାନେ ମଧ୍ୟ ପ୍ରସଙ୍ଗ କରିବେ ଏବଂ ବିରୋଧୀଙ୍କୁ ମାତ୍ ଦେବା ପାଇଁ କାଉଣ୍ଟର କରିବା ପାଇଁ କି ସେମାନେ ସେମାନେ ଯୋଉ କେନ୍ଦ୍ରୀୟ ଅବହେଳା କଥା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ରେଳବାଇ କଥା କୁହାଯାଉ ବା ଯୋଉ ବର୍ତ୍ତମାନ ବଜେଟ୍ରେ ଧାନ କିଣାଯିବା ନେଇକି ଯୋଉ ପଇସା କାଟି ଦିଆଯାଇଥିବା କଥା କେନ୍ଦ୍ର ବଜେଟ୍ରେ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ୟ ଯୋଜନା ଯାହା ରହିଛି ସେଥିରେ ଯୋଉ ଚାଉଳ ଯାହା ଯୋଉ ବନ୍ଦ କରିଦିଆଯାଇଛି ଏସବୁ ପ୍ରସଙ୍ଗକୁ ଉଠାଇବେ ଏବଂ ଏହାକୁ ନେଇକି ମଧ୍ୟ ସେମାନେ ବିରୋଧୀ ବିଜେପିକୁ କାଉଣ୍ଟର କରିବାକୁ ଶାସକ ଦଳ ମଧ୍ୟ ତାର ରଣନୀତି ତିଆରି କରିଛି ତେବେ ହଟ୍ଟଗୋଳ ଏସବୁ ଭିତରେ ବାଚସ୍ପତି କିଭଳି ଗୃହକୁ ଅର୍ଡରକୁ ଆଣିବେ ଏବଂ ସୁରୁଖୁରୁରେ କିଭଳି ଗୃହ କାର୍ଯ୍ୟ ପରିଚାଳନା କରିବେ ତାହା ନିଶ୍ଚିତ ଭାବେ ବାଚସ୍ପତିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ ଏବଂ ଗୃହ ସରଗରମ ରହିବାର ଆଶା କରାଯାଉଛି ଏହା ଭିତରେ ମହେଶ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।